ରାକ୍ଷସ ହାୟ ହାୟ, ଆଜିଠୁ କରିବୁ ବାଏ ବାଏ। ପଲିଥିନ୍କୁ ଆଜି କରିବା ଦୂର, ସୁଖରେ ବଞ୍ଚିବ ଆମ ସଂସାର। ଏଭଳି କିଛି ନାରା ଲଗାଇବାକୁ ଲାଗିଲେଣି ସମସ୍ତେ। ମାନେ ପଲିଥିନ୍କୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି। ଶିକ୍ଷିତ ହେଉ କି ଅଶିକ୍ଷିତ, ସମସ୍ତେ ପଲିଥିନ୍ର ଅପକାରିତା ବିଷୟରେ ବୁଝି ଗୁଡ୍ ବାଏ କହିବା ଷ୍ଟାର୍ଟ କଲେଣି। ଏବେ ଅନେକ ସ୍ଥାନରେ ଲୋକେ ପଲିଥିନ୍ ବ୍ୟବହାର କରିବାକୁ ପଛାଉଛନ୍ତି। ସରକାର ପଲିଥିନ୍କୁ ବ୍ୟାନ୍ କରିବା କଥା ଚିନ୍ତା କରୁଥିବା ବେଳେ ତା ପୂର୍ବରୁ ଏନେଇ ଅଣ୍ଟା ଭିଡ଼ିଛନ୍ତି ଖୋର୍ଦ୍ଧା ବେଗୁନିଆର କିଛି ଯୁବଗୋଷ୍ଠୀ। ଏ ଯେଉଁ ଅଭିଯାନ ହେଇଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି ପରିବେଶ ପ୍ରଦୂଷଣ ରୋକିବା ଦିଗରେ। ତ ଯେଉଁ ସାମାଜିକ ଅନୁଷ୍ଠାନ, ଗଣମାଧ୍ୟମ ତଥା ଆମର ଯେଉଁ ସାଧାରଣ ଜନସାଧାରଣ ବହୁତ ଭଲ ଭାବରେ ଏଠି ପାର୍ଟିସିପେଟ୍ କରିଛନ୍ତି। ଆମେ ଆଶା କରୁଛୁ ଯେ ଅଭିଯାନ ସଫଳ ହେବ। ଆଉ କିଛି ଦିନ ତଳେ ଆମେ କରିଥିଲୁ, ସବୁ ମନ୍ଦିରରୁ ଡାଲା ଦେଇଥିଲୁ, ପଲିଥିନ୍ ମୁକ୍ତ କରିଥିଲୁ। ତାପରେ କିଛି ସ୍କୁଲକୁ ଆମେ ଆସିଛୁ କିଛି ପଲିଥିନ୍ ମୁକ୍ତ କରିବା ପାଇଁ। ଯେମିତି ଠାକୁରଙ୍କ ପାଖକୁ ପଲିଥିନ୍ ନଯାଏ, ସେଥିପାଇଁ ଆମେ ପିଲାମାନଙ୍କୁ କିଛି କହିବା ପାଇଁ ଆସିଥିଲୁ। ସେଥିରେ ଆମେ ସଫଳ ହେଇଛୁ। ଏହି ଯୁବଗୋଷ୍ଠୀ ପଲିଥିନ୍ ବନ୍ଦ କରିବାର ଅଭିଯାନ ପ୍ରଥମେ ଆରମ୍ଭ କରିଛନ୍ତି ମନ୍ଦିରରୁ। ବେଗୁନିଆ ଓ ବୋଲଗଡ଼ ବ୍ଲକର ଗଁପୁର ସୋମନାଥ, ଅଟ୍ରି ହଟକେଶ୍ୱର, ବାଙ୍କୁଇ ତାରେଶ୍ୱର, ଗୌଡ଼ ଲୋକନାଥ ଆଦି ମନ୍ଦିରରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ପୂଜା ସାମଗ୍ରୀ ଧରି ଆସିବା ବେଳେ ପଲିଥିନ୍ ବଦଳରେ ବାଉଁଶ ତିଆରି ଡାଲା ବ୍ୟବହାର କରିବାକୁ ଦେଉଛନ୍ତି। ଖାଲି ମନ୍ଦିର ନୁହେଁ, ମସଜିଦ ଗୁଡ଼ିକରେ ମଧ୍ୟ ଏହି ଅଭିଯାନ ଆରମ୍ଭ କରିଛନ୍ତି ଏହି ଯୁବଗୋଷ୍ଠୀ, ଯେଉଁଥିପାଇଁ ମୁସଲମାନ ଭାଇମାନେ ମସଜିଦକୁ ପଲିଥିନ୍ ଆଉ ପ୍ରବେଶ କରାଉନାହାନ୍ତି, ଆଉ ଏଠି ସେଠି ପଡ଼ିଥିବା ପଲିଥିନ୍ ସବୁକୁ ଗୋଟାଇ ସଫା କରୁଛନ୍ତି। ଏକତ୍ରିତ ହୋଇ ଆମ ଗ୍ରାମର କିପରି ପଲିଥିନ୍ ମୁକ୍ତ କରାଯିବ ସଚେତନ ହେଉଛନ୍ତି ଏବଂ ସେ କାର୍ଯ୍ୟକ୍ରମ ପ୍ରଥମେ ଆମ ମସଜିଦରୁ ଆମେ ଆରମ୍ଭ କରିଛୁ ଏବଂ ଏହା ଆସ୍ତେ ଆସ୍ତେ ଆମ ସାହି, ଆମ ଗ୍ରାମର ସମସ୍ତ ଜାଗାକୁ ପଲିଥିନ୍ ମୁକ୍ତ କରିବୁ। ଦୃଢ଼ ଭାବରେ ଆଗେଇ ନେଇଛୁ, ଯାହାକି ପଲିଥିନ୍ ମୁକ୍ତ ଅଭିଯାନ ମନ୍ଦିର, ମସଜିଦ, ଗିର୍ଜା ପ୍ରତ୍ୟେକ ଜାଗାକୁ ଯାଇ ଆମେ ସଫଳ ହେବା ପରେ ଆମେ ବିଶ୍ୱାସ କରୁଛୁ ଆମର କର୍ମ ଉପରେ ନିଶ୍ଚୟ ଏ ପଲିଥିନ୍ ମୁକ୍ତ ଅଭିଯାନରେ ପଲିଥିନ୍ ହଟାଅ କାର୍ଯ୍ୟକ୍ରମ ନିହାତି ଏକ ଅଭିଯାନରେ ପରିଣତ ହୋଇଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ବହୁତ ଖୁସି ଲାଗିଲା, ଯେମିତି ଏଇଟା ଗୋଟେ ମନ୍ଦିରରେ ପଲିଥିନ୍ ବଦଳରେ ଡାଲା ୟୁଜ୍ କରିବା, ଯେଉଁଟାକି ଆମେ ଆଗରୁ ବି କରୁଥିଲୁ। ଏଇଟା ଗୋଟେ ପ୍ରୟାସ, ସେଇ ପୁରୁଣା ଭଲ ପ୍ରାକ୍ଟିସକୁ, ଭଲ ଅଭ୍ୟାସକୁ ଆମେ ଫେରିବାକୁ ଚେଷ୍ଟା କରୁଛୁ। ପୋଷ୍ଟର, ବ୍ୟାନର, ଲିଫଲେଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଯୁବଗୋଷ୍ଠୀ ସ୍କୁଲ ସ୍କୁଲ ଯାଇ ପଲିଥିନ୍ର ଅପକାରିତା ବିଷୟରେ ସମସ୍ତଙ୍କୁ ବୁଝାଉଛନ୍ତି। ଏମାନଙ୍କ ସାଥ ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ସରପଞ୍ଚ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅନେକ ବୁଦ୍ଧିଜୀବୀ। ଏହା ଯେ ଖାଲି ବେଗୁନିଆ ବ୍ଲକରେ ସୀମିତ ଅଛି ତାହା ନୁହେଁ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଜାଆଁଳା ଉଚ୍ଚ ବିଦ୍ୟାଳୟ, କଟକ ଜିଲ୍ଲା ବାଙ୍କି ତୁଳସୀପୁର ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବି ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଯେଉଁ ପଲିଥିନ୍ ନିଷେଧ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସମାଜରେ ପଲିଥିନ୍ର ଯେଉଁ ଚାଲିଛି ଦୁର୍ଗୁଣ, ଆମେ ତାକୁ ସମସ୍ତେ ଅଙ୍ଗେ ଅଙ୍ଗେ ଉପଲବ୍ଧି କରୁଛେ। ତଥାପି ଆମେ ସଚେତନ ହେଉନେ। ତେଣୁ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। ଆମେ ସମସ୍ତେ ଜାଣିଛେ ପୃଥିବୀ ପ୍ଲାଷ୍ଟିକମୟ ହୋଇଗଲାଣି। ତ ଏପରି ଭାବରେ ଯଦି ପ୍ଲାଷ୍ଟିକର ପରିମାଣ ବଢ଼ି ଚାଲିବ, ତ ଭବିଷ୍ୟତରେ ଯେ ଆମ ପୃଥିବୀ ରହିବ, ତ ଏହାର କଳ୍ପନା ମଧ୍ୟ ଆମେ କରିପାରୁନେ। ତେଣୁ ଆଜି ଏପରି ଆମେ ପଦଚାରଣ କଲୁ ଏବଂ ବିଭିନ୍ନ ସ୍ଲୋଗାନ ମାନଙ୍କରେ ସବୁ ଭାଇ ଭଉଣୀ, ମଉସା ମାଉସୀଙ୍କୁ ସଚେତନତା କରାଇଲୁ ଏବଂ ମୋର ଆଶା ଯେ ଆମେ ନିଶ୍ଚିନ୍ତ ଭାବରେ ପଲିଥିନ୍କୁ ମୁକ୍ତି କରିବା। ବେଗୁନିଆର ଏହି ଯୁବଗୋଷ୍ଠୀ ପ୍ରମାଣିତ କରିଛନ୍ତି ଯେ ପଲିଥିନ୍ ବର୍ଜନ ପାଇଁ ନୀତି ନିୟମ ନୁହେଁ, ମାନସିକତାରେ ପରିବର୍ତ୍ତନ ଦରକାର।